ଆକ୍ସନ। ହଁ ହଁ ମୁଁ କରିବ ହେଲେ ଏଥିରେ ମୋର କଣ ଦୋଷ? ମୋ ବାପା ତ ସବୁ ଟଙ୍କା କଣ ଦେଇଟାଳି ଉଡେଇ ଦେଲା। କଣ ଚନ୍ଦନ ବାବୁ ଡାଇଲଗ ଥିଲା କଣ ଆପଣ କହୁଛନ୍ତି କଣ? କଣ କଣ ସେ ଡାଇଲଗ ଥିଲା? ଅଭାବ ଅସୁବିଧାର ପିଲାଦିନୁ ବଢି ଆସିଛି। ଓକେ ସାର୍ ଯିବା ଯିବା ଏଥିରୁ ଯିବା। ମେକଅପ୍ ଦିଅ ମେକଅପ୍। ଯିବା ଯିବା ଯିବା। ଲାଇଟ୍ କ୍ୟାମେରା ଆକ୍ସନ। ହଁ ହଁ ମୁଁ କରିବ ହେଲେ ମୁଁ କଣ ଆଜିକାଲି କରିବ? ମୁଁ ମୋର ବାପା ଆଜି ଆମକୁ କରିବ। କଣ ଇଏ ଚନ୍ଦନ ବାବୁ କଣ? ମୁଁ ତମକୁ କହୁଛି କଣ ଆପଣ କହୁଛନ୍ତି କଣ? ଡାଇଲଗ ଥିଲା କଣ କହୁଛନ୍ତି? ସାର୍ ଭୁଲରେ ଆଡୁ ସାଡୁ ହେଇଗଲା ସାର୍। ଏଇଥର ଯିବା ଏଇଥର ଫାଇନାଲ ଯିବା। କଣ କଣ ସେ ଡାଇଲଗଟା ସାର୍? ଆରେ ଅଭାବ ଅସୁବିଧାର ପିଲାଦିନୁ ବଢି ଆସିଛି। ମେକଅପ୍ ମେକଅପ୍ ମେକଅପ୍। ଲାଇଟ୍ କ୍ୟାମେରା ଆକ୍ସନ। ହଁ ହଁ ମୁଁ କରିବ ହେଲେ ତମର କଣ ତମକୁ ଟଙ୍କାଟେ ମାଗିଛି?